ଆଜି ପବିତ୍ର ମହାଶିବରାତ୍ରିରେ ଭାରତୀୟ କ୍ରିକେଟ୍ ଦଳ କୋଟି କୋଟି ଭାରତୀୟଙ୍କୁ, କ୍ରୀଡ଼ା ପ୍ରେମୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛି। ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି ଭାରତ। ଏହି ବିଜୟ ଫଳରେ ଭାରତ ସୁପର ଏଇଟ୍କୁ ପ୍ରବେଶ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ଭାରତ କେବଳ ଏହି ଗୋଟିଏ ବିଜୟ ହାସଲ କରିନାହିଁ, ଉଭୟ ପୁରୁଷ ଟିମ୍ ଏବଂ ମହିଳା ଟିମ୍ ବିଜୟ ହାସଲ କରିଛନ୍ତି। ପୁରୁଷ ଟିମ୍ ମ୍ୟାଚ୍ ରାତିରେ ଥିଲାବେଳେ ମହିଳା ଟିମ୍ ମ୍ୟାଚ୍ଟି ଦିନ ବେଳେ ଥିଲା। ଉଭୟ ମ୍ୟାଚ୍ରେ ସବୁଠାରୁ ବଡ଼ କଥା ହେଉଛି, ଉଭୟ ମ୍ୟାଚ୍ରେ ପାକିସ୍ତାନ ପରାଜୟ ବରଣ କରିଛି। ଏସିଆନ୍ କ୍ରିକେଟ୍ କାଉନସିଲ୍ ତରଫରୁ ଆୟୋଜିତ ହେଉଥିବା ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ କ୍ରିକେଟରେ ଭାରତ ବିଜୟ ହାସଲ କରିଛି। ରାଇଜିଂ ଷ୍ଟାର୍ସ କ୍ରିକେଟରେ ଭାରତୀୟ ମହିଳା ଟିମ୍ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 92 ରନ୍ ସଂଗ୍ରହ କରିଥିବା ବେଳେ ଭାରତୀୟ ମହିଳା ଟିମ୍ 97 ରନ୍ ସଂଗ୍ରହ କରିଥିଲା। ତେବେ ମହିଳା ଟିମ୍ ଏକ ବଡ଼ ବିଜୟ ହାସଲ କରିଥିବା ବେଳେ ପୁରୁଷ ଟିମ୍ ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଆଜି କଲମ୍ବୋରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ଭାରତ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରି ଏକ ବଡ଼ ଝଟକା ଦେଇଛି। ଆଜିର ମ୍ୟାଚ୍ରେ ହିରୋ ସାଜିଥିଲେ ଭାରତୀୟ ଓପନର୍ ଇଶାନ କିଶାନ। ଇଶାନ କିଶାନ 40ଟି ବଲ୍ରୁ 77 ରନ୍ ସଂଗ୍ରହ କରିଥିଲେ। ଓପନର୍ ବିସ୍ଫୋରକ ଓପନର୍ ଅଭିଷେକ ଶର୍ମା ଆଉଟ୍ ହେବା ପରେ ବି ଇଶାନ କିଶାନ ତାଙ୍କର ଧୂଆଁଧାର ବ୍ୟାଟିଂ ଜାରି ରଖିଥିଲେ, ଯାହାଦ୍ୱାରା ଭାରତ 175 ରନ୍ ସଂଗ୍ରହ କରିଥିଲା। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ପାକିସ୍ତାନ ପଡ଼ିଆକୁ ଓହ୍ଲାଇଥିଲା। ମାତ୍ର ପାକିସ୍ତାନ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ମହାଶିବରାତ୍ରିରେ ଭାରତକୁ ଦୁଇଟି ଖୁସି ଖବର ମିଳିଛି। ଏହି ଦୁଇଟି ଖୁସି ଖବର ବ୍ୟତୀତ ଭାରତକୁ ମଧ୍ୟ ଆଉ ଏକ ଖୁସି ଖବର ମିଳିଛି। ଭାରତୀୟ ମହିଳା ଟିମ୍ ଟି-20ରେ ଅଷ୍ଟ୍ରେଲିଆକୁ ମଧ୍ୟ ପରାସ୍ତ କରିଛି। ତେବେ ଏପରି ଭାବେ ଗୋଟିଏ ଦିନରେ ଭାରତ ତିନୋଟି ବିଜୟ ହାସଲ କରିଛି ଆଉ କେବଳ ପାକିସ୍ତାନ ବିରୋଧରେ ଦୁଇଟି ବିଜୟ ହାସଲ କରିଛି। ଉଭୟ ମହିଳା ଏବଂ ପୁରୁଷ ଟିମ୍ ପାକିସ୍ତାନକୁ ଧୂଳି ଚଟାଇଛନ୍ତି। ଆଜିର ଖେଳ କଥା ଯଦି କହିବା, ପାକିସ୍ତାନ ଅଧିନାୟକ ସଲମାନ ଆଗା ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଇଥିଲେ। ପାକିସ୍ତାନର ଯୋଜନା ମୁତାବକ ଭାରତ କମ୍ ରନ୍ରେ ଅଲ୍ ଆଉଟ୍ ହୋଇଯିବ ଆଉ ଟିମ୍ ଆଉ ମ୍ୟାଚ୍ ତାଙ୍କ ହାତକୁ ଚାଲିଯିବ। ମାତ୍ର ଭାରତୀୟ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏହା କରିବାକୁ ଦେଇନଥିଲେ। ଭାରତ ନୂଆ ରଣନୀତି ଆପଣାଇ କେବଳ ଯଶପ୍ରୀତ ବୁମରାଙ୍କୁ ପେସ୍ ଭାବେ ନେଇଥିଲା ଏବଂ ଆଜି ଅର୍ଶଦୀପ ଖେଳିନଥିଲେ। ଭାରତ ମଧ୍ୟ ଏକାଧିକ ସ୍ପିନରଙ୍କୁ ଖେଳାଇଥିଲା ଆଉ ପାକିସ୍ତାନ ଭାରତୀୟ ସ୍ପିନରଙ୍କ ଜାଲରେ ଛନ୍ଦି ହୋଇ ପଡ଼ିଥିଲା। ତେବେ ଯାହା ବି ହେଉ, ଭାରତ ଆଜିର ମହାଶିବରାତ୍ରି ପରି ଏକ ବଡ଼ ଦିନରେ ସାରା ଭାରତବାସୀ ଦୀପ ଜାଳୁଥିବା ବେଳେ ସତେ ଯେମିତି ସେମାନେ ଭାରତ ବିଜୟର ଦୁଆ ଭଗବାନଙ୍କ ନିକଟରେ କରିଥିଲେ। କୋଟି କୋଟି ଭାରତୀୟଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର।